ଡିଅର ସ୍ୱାମୀ ଆଉ ହବି ହବି ନାହିଁ ଛାଡ଼ିଦେଲି ଆଜି ମଞ୍ଜଲରେ ଗୋଟେ ଦେହ ଖରାପ ସେଥିପାଇଁ ସେ ରେଡିମେଡ୍ କିଛି ହେଇନି ଆଉ ଏକୁଟିଆକୁ ବି ଆଉ ତାକୁ ଭଲ ଲାଗୁନି ସେଇଥିପାଇଁ ଆସ ଏପଟକୁ ଆସ ବସ ମୁଁ କହିଦେଉଛି ଆଉ ଆଜି ବି ହଠାତ୍ ମଞ୍ଜଲରେ ଯେ ଦେହ ଖରାପ ଥିଲା ମୁଁ ଆଉ ତାକୁ ଅଧିକ କାମ କରିବାକୁ ପଡିବ ସେଇଥିପାଇଁ ମୁଁ ବାହାର କରିଦେଲି କ୍ୟାବ୍ଟା ହେଲା ଆଉ ସେଇଥିପାଇଁ ଗେଷ୍ଟ ଫେଷ୍ଟ କାହାକୁ ଡକା ହେଇନି ସିଏ ହଇରାଣ ହେଇଯିବ ବୋଲି ମୁଁ ଯଦି ଖାଲି ଫର୍ମାଲିଟି କେକ୍ଟା ଆଣିବା କେକ୍ଟା ଆଣିକି କାଟିଦେବା ଆଉ ଅଧିକ ତ କିଛି କରିବାନି କେହି ତ ଆସିବେନି ତମ ଦେହ ଖରାପ ଯୋଗୁଁ ନହେଲେ ତାକୁ ମୁଁ ପୁରୀ ଆଉ କ'ଣ କ'ଣ ସବୁ ଆଇଟମ୍ ସେ କରିଥାନ୍ତା ପନିର ଚିଲି ଟିକେ କରିଥାନ୍ତା ଆଉ କ୍ଷୀରି ଟିକେ କରିଥାନ୍ତା ଆଉ ବୁଟ ଆଳୁ ଟିକେ ତରକାରୀ କରିଥାନ୍ତା ଡକାଇଥାନ୍ତି ସୁମି ଦିଦି ଟିକେ ଆଉ ଗୁଞ୍ଜା ଭାଇନା କୁଣ୍ଡା ଭାଇନା ଅନୁ ଦିଦି ଚୁଇଁ ଆଉ କମଳା ବାବୁ ଡକାହେଇଥାନ୍ତା ଆଉ କମଳା ବାବୁ ମଧ୍ୟ ଆଜି ଦେଖା ହେଇପାରିଲାନି ସିଏ କ'ଣ ଡିଉଟି ହେଇଥିଲେ ତୁ କେତେ ହସିଲେ ମୁଁ ମାନେ ପୁରା ରାକେଶ ଭଳିଆ କରିଦେଲି ହ୍ୟାପି ବାର୍ଥଡେ ହ୍ୟାପି ବାର୍ଥଡେ ମୋର ଦେହ ଭଲ ତମର କୁହ ସମସ୍ତେ ଜାଣିବେ ଟିକେ କଣ ଲାଗୁଥିଲା କହିବି କଣ ତା ଟିକେ ଜ୍ୱର ଭଳିଆ ଟିକେ ଲାଗୁଛି ଆଉ ଖରାଦିନ ବୋଲି ଖରାଦିନ ବୋଲି ତା ଟିକେ ବହୁତ ହାଲିଆ ହେଇଯାଉଛି ଆଉ ତାକୁ ଖରା ବି ଟିକେ ବହୁତ ହବ ଶୀତ ବି ଟିକେ ବହୁତ ହବ ଗରମ ବି ଟିକେ ବହୁତ ହବ କିଛି କୁହ ତମ ପତିଦେବର କଣ ଜନ୍ମଦିନ ହେଲେ ମନେ ପଡ଼ୁନି ସେ ବି ଗୋଟେ ୱାର୍ଡ଼ଟେ ବୁଝିପାରୁଛ ନା ଗୋଟେ ମଞ୍ଜଲ ଆଜି ତାର ଦେହଟା ଟିକେ ଅବାଗିଆ ଲାଗୁଛି ବୋଲି ସେଥିପାଇଁ ସେ କିଛି କହୁନି ମୁଁ ଭାବୁଛି କାଲି କି ପହରଦିନ ଜନ୍ମଦିନ କରିଥିଲେ ଭଲ ହେଇଥିଲା ମଞ୍ଜଲ ଟିକେ ତାଙ୍କ ପାଟିରୁ କ'ଣ ଆଣିଛି ତାଙ୍କ ପ୍ରକୃତି ବାବଦରେ କ'ଣ କିଛି ପଦା ପଦେ କହିବେ ନା ଆଜି ପୁରା ଦେହ ଖରାପ ନା
ଆକ୍ଚୁଆଲି ମୋତେ କହିବନି କ୍ୟାବ୍ଟା ତାହେଲେ କିଏ ଲଗେଇ ଦେଇଛି ସେ ପବନ ହେଲା ଉଡ଼ିଗଲା ଆଜି ଜନ୍ମଦିନର ଛୋଟ ବ୍ଲକ୍ଟା ଆଉ ଅଭିଯୋଗ କହୁନି ମାନେରେ ବି ବହୁତ ଦେହ ଖରାପ ଅଛି ସେଥିପାଇଁ ସେ କ୍ୟାମେରା ଆଗକୁ ବି ଆସୁନି ମୁଁ ତାକୁ ଡାକିଦେବି ସେ କେତେ ଆସୁଛି ଜଷ୍ଟ ଆସୁଛି ଦେଖା ହେଇକି ପଡ଼ୁଛି ଆଉ ସେଇଥିପାଇଁ ବି ଅଧିକ କିଛି ପ୍ରୋଗ୍ରାମ୍ ବି ହେଇନି ଛୋଟ ଧରଣର କିଛି ପ୍ରୋଗ୍ରାମ୍ ହେଇଛି ସଜାସଜି କିଛି ହେଇନି ଆଉ ଯଦି ଗେଷ୍ଟ ମାନେ ବି ଆସିଥାନ୍ତେ ଆଉ ମାନେର ବି ଦେହ ଭଲ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା ମୁଁ ଭାବୁଥିଲି ଆଉ ବାହାରକୁ ମଧ୍ୟ ମସ୍ତେ ଯାଇଥାନ୍ତୁ ଖାଇବା ପାଇଁ ଆଉ ମୁଁ ହେଲେ ବି ଭାବୁଛି ଆଜି ମଞ୍ଜନର ମନ ଟିକେ ଦୁଃଖ ମାନେ କ'ଣ ଦେହ ଖରାପ ତ ହେଇଥିପାଇଁ ତା ସ୍ୱାମୀର ଟିକେ ସେଲିବ୍ରେସନଟା ଭଲରେ କରିପାରୁନି ବୋଲି ତା ଟିକେ ମନ ଦୁଃଖ ଅଛି ତ ଡାକିଲେ ବି ସେ କ୍ୟାମେରା ଆଗକୁ ଯିବିନି ଆଉ ସେଥିପାଇଁ ଏଇ ବ୍ଲଗ୍ଟା ବହୁତ ଛୋଟ ଅଛି ସେଇଥିପାଇଁ ଆଉ ଏଇଟା ଛୋଟ ବ୍ଲଗ୍ ହେଲା ଆଉ ଆପଣଙ୍କୁ କେମିତି ଲାଗିଲା ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଭଲ ହେବ ଆଉ ରହୁଛି ବାଏ ମଞ୍ଜଲ ତରଫରୁ ମଧ୍ୟ ବାଏ।